ଅବକାରୀ ବିଭାଗକୁ ବଡ଼ ସଫଳତା। ବିପୁଳ ପରିମାଣରେ ମଦ ସହିତ 4 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ନୂଆପଡ଼ା ଆଗାମୀ ଉପନିର୍ବାଚନକୁ ଦୃଷ୍ଟିରେ ରଖି ଅବକାରୀ ଅଧ୍ୟକ୍ଷ ସଂଘମିତ୍ରା ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଆଜି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଅନଙ୍କ ଅଞ୍ଚଳରେ ଅବକାରୀ ବିଭାଗର 2ଟି ଟିମ୍ ଯଥା ଅବକାରୀ ଥାନା ନୂଆପଡ଼ାରୁ ସଚଲା ପାଢ଼ୀଙ୍କ ନେତୃତ୍ୱରେ 4ଗୋଟି ସ୍ଥାନରେ ଚଢ଼ାଉ କରି 36,400 ଲିଟର ଦେଶୀ ମଦ ଜବତ କରିବା ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ସେମାନେ ହେଲେ ଗୋତମା ଗାଁର ଅଜୟ ଶବର ବୟସ 25, ଡିକେଲାଲ ପରକର ବୟସ 45, ଖରିଆର ରୋଡ଼ ମୁଣ୍ଡା ଗାଁର ରାମରତନ ଯାଦବ ବୟସ 45, ସେହିପରି ଖରିଆର ରୋଡ଼ ଶଙ୍କର ମନ୍ଦିର ପଡ଼ାର ଶଙ୍କର ନିଷାଦ ବୟସ 32। ସେହିପରି ଅନ୍ୟ ଏକ ଟିମ୍ର ନେତୃତ୍ୱ ନେଇଥିଲେ ନୂଆପଡ଼ା ଅବକାରୀ ରେଞ୍ଜରରୁ ହୀରାବତୀ 30 ଇନ୍ସପେକ୍ଟର ଅବକାରୀ ବିଭାଗ ତାଙ୍କ ନେତୃତ୍ୱରେ 3ଟି ସ୍ଥାନରେ ଚଢ଼ାଉ କରିବା ସହ ବିପୁଳ ପରିମାଣରେ ମଦ 24,480 ଲିଟର ଓ ଗୋଟିଏ ହିରୋ HF ଡିଲକ୍ସ ରେଜିଷ୍ଟ୍ରେସନ ନମ୍ବର OD 26F8745 ଓ BOR ମୋଟ 35,600 ଲିଟର ମଦ ଜବତ କରିବା ସହ 7 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଲେ ଧର୍ମବନ୍ଧା ଗାଁର କୈଳାସ ସାହୁ ବୟସ 45, ଜୟପ୍ରକାଶ ଗୁପ୍ତା ବୟସ 45, କୁରୁମପୁରୀର ଗ୍ରାମର ହେମନ୍ତ ଗୌଡ଼ ବୟସ 43। ଏହି ଚଢ଼ାଉ ସମୟରେ ଅବକାରୀ ନିରୀକ୍ଷକ ହୀରାବତୀ 30, ଅବକାରୀ ଅଧିକାରୀ ସଚଳା ପାଢ଼ୀ, ସବ୍ ଇନ୍ସପେକ୍ଟର ବୃନ୍ଦାବତୀ ଭୁଆ, ସହକାରୀ ସବ୍ ଇନ୍ସପେକ୍ଟର ବଳଭଦ୍ର ରାଉତ, ସହକାରୀ ସବ୍ ଇନ୍ସପେକ୍ଟର ଧନରାଜ ଦଣ୍ଡସେନା, ଅବକାରୀ ସିପାହୀ ଭଗବାନ ହଂସ, ପୁରୋହିତ ବଂଶର, ପୂର୍ଣ୍ଣିମା କୁଁୱର, ନୀଳବୁଦ୍ଧ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।